नमस्कार मणिबज को स्वागत मिस प्रथम नजर पकेबा हेडलाइंस चाषी को आंदोलन छाड़ी आलोचना को आसवाक आह्वान आह्वान देले केन्द्र गृहमंत्री अमित शाह सरकार समस्त समस्या एवं दाबी उपरे आलोचना करने को प्रस्तुत डिसेंबर 3 रे कृषि मंत्री आलोचना पाई आमंत्रण करथले दिल्ली सूचना परिपाई कंपुची विधानसभा सीबीआई तदंत सह मंत्री को बहिष्कार दाबी रे अटल बीजेपी कोर्ट को तत्वधान रे एसआईटी करबो तदंत अरुण बोथा कमिटी मुख्य एसआईटी को नहीं प्रश्न तदंत परिसर को आसिबे कि अरुण साहू मंत्री पद रे रहिले प्रभावित हेबो कि तदंत सेपटे कोन रहिबो टीम पाए प्रमुख चैलेंज ताकु नहीं चर्चा न्याय न मिलबारु न्याय को बाछिला मां विधानसभा आगरे अमृतंक मां एवं भाई का आत्महुति उद्यम कुजंग अमृत दास मृत्यु घटना रे 11 मास परे भी नो एक्शन पुलिस रा तदंत को नहीं उठिला प्रश्न आसला राज्य पाई डिसेंबर कोविड गाइडलाइन ट्विन सिटी रे 75 शतकड़ा कर्मचारी को नहीं चालिबो सरकारी ऑफिस राज्य तमाम सब शनिवार बंद रहिबो कार्यालय जरूरी कालीन कर्मचारी को क्षेत्र रे लागू हेबो ने नियम हारिबो कोरोना चालिछु टीकार तैयारी अहमदाबाद हैदराबाद पुणे रे वैक्सीन प्रस्तुतर समीक्षा कले कोविड योद्धा मोदी टीका प्रस्तुति अग्रगति नहीं वैज्ञानिक को अभिनंदन जनाले प्रधानमंत्री दीप तल अंधार बांकी गोपालपुर रे पहुंची पारुनी पानी और जल आवास दरभंगा कोचा घरे 30 वर्ष हला चली संघर्ष घर खंडिया पाई कहले लांच मागुचंती सरपंच सब जानवी नीर प्रशासन पानी ना रे सोसी नेले कोटी कोटी टंका झारसुगुड़ा रे म्युनिसिपालिटी रे बिना टेंडर रे खोलिला गभीर नलकूपर गुमर सूचना अधिकार दस्तावेज रु सामना को आसला दुर्नीतिर सत युद्ध सरणी रास्तार योद्धा काम सरवा पर एनएम को भूली गले राज्य सरकार चाकरी रु छटे सह मिलनी 3 मास दरमा स्थायी निजुक्ति दाबी आंदोलन को ओल्हला संघ देखिबा संपूर्ण खबर परिपाई 5 दिन गृह हुलसुल विरोधी संडुहासी आक्रमण और मंत्री अरुण साहू इस्तफा दाबी जोर धरिबा परे एसआईटी तदंत निर्देश देछन्ते सरकार तबे सीबीआई तदंत सह मंत्री बहिष्कार दाबी रे अटल बीजेपी अपराध अधिवेशन रे पूर्ण हंगामा करछे कांग्रेस किंतु ए प्रसंग रे निज स्वर को नरम रखी गृह न चले देबा अभिचोक रे बीजेपी एवं बीजेडी को टार्गेट करछे परि प्रसंगरे कंपुची विधानसभा स्वाभाविक हो पारु नहीं गृह लगातार पंचम दिन रे भी जारी रही अचलावस्था गृहर मध्यभाग को आसी होहल्ला करबा सह नाराबाजी देथिले उभय बीजेपी और कांग्रेस विधायक विरोधी दल नेता प्रदीप्त नायक एसआईटी तदंतर स्पष्टता को नहीं प्रश्न उठाइबा सह सीधा सड़ख मुख्यमंत्री ऊपर को आंगुली उठाइथिले कहिथिले घटनार संपर्क थिबा मंत्री को घंटा घोड़ा उठंती मुख्यमंत्री मंत्री अरुण साहू का बहिष्कार सह सीबीआई द्वारा तदंत कराइबा दाबी दोहराइथिले विरोधी दल नेता एसआईटी तदंत नहीं भिन्न भिन्न अर्थ सामना को आसुथिबारु सरकार का पाखरु स्पष्टीकरण चाहिथिले कांग्रेस विधायक दल नेता नरसिंह मिश्र तेबे विरोधी को एपरि अभियोग परे गृहरे बिवृति रखि एसआईटी तदंत हेबो बोली कहिथिले संसदीय व्यापार मंत्री मंत्री बहिष्कार करंतु मुख्यमंत्री बहिष्कार करंतु सीबीआई तदंत पई लखंतु आज एसआईटी गठन कराला मुख्यमंत्री आसी गृहरे कोन गोटे पढ़ी देले से पढ़वा पाठटा किए बुझुच्छे मुझे जानूनी दीटा कथ जो बाहर गोटे कथा है सरकार चाहिए करेंगे ना करेंगे ना सरकार करूँ बोली निर्भर प्रतिश्रुति देना कौटा सत सरकार क्लीयर करतु सरकार क्लीयर करतु नोटिफिकेशन हम एस आई टी गठन हम होम गृह विभाग से तार प्रारंभिक कार्य आरंभ कर खूब शीघ्र से नोटिफिकेशन सेपटे मंत्री का विवृति परे अपराह्न अधिवेशन देखा मिलता भिन्न चित्र नरम पड़ा कांग्रेस स्वर किंतु मुख्य विरोधी दल बीजेपी निज जिद रे अटल रही होहल्ला और नाराबाजी दे बाचस्पति पोडियम निकट में प्रतिवाद करते बीजेपी विधायक भांगी देते पोडियम लगी फाइबर काच को गृह बाहर कांग्रेस अभियोग करसंग आलोचना नक गृह हट्टगोल कर शासक दल को सुरक्षा देउछि बीजेपी दल विजु जनता दल सांगे मिसी से मैंने गृह को अचल कले जनसाधारण जो एएनएम टू आरंभ करी विभिन्न समस्या जो थिला लॉन्डर समस्या थिला ए समस्या को आलोचना करे देले नहीं कांग्रेस केमती संतुष्ट हो गला आम बुझी पारुना एवं गोटे विरोधी दल हो आउ गोटे विरोधी दल ना स्लोगान दे पारा
ଏଥିରୁ କଂଗ୍ରେସର ନିୟତ ମାନେ କଂଗ୍ରେସର ଚରିତ୍ର ଜଣାପଡ଼ୁଛି। ସେମାନେ ଯେଉଁ ଅଭିଯୋଗ ହେଉଥିଲା ସେଟାକୁ ପ୍ରମାଣିତ ସେମାନେ ଆଜି କରିଥିଲେ। ଆଜି ନୁହେଁ, କିଛି ଦିନ ଧରି ଯେଉଁଭଳି ଭାବରେ ବାଧାପ୍ରାପ୍ତ ହେଉଛି ଗୃହ କାର୍ଯ୍ୟ, ଆ ଦ୍ୱାରା ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି ସେମାନେ ଲୋକଙ୍କର ଉପକାର କରୁନାହାନ୍ତି, ଭବିଷ୍ୟତ ଲୋକଙ୍କ ପାଇଁ ଉତ୍ତରଦାୟୀ ହେବେ ଯେ ଏଇ ଯେଉଁ କଥା କରିବା ଫଳରେ ଅନେକ ରାଜ୍ୟର ସମସ୍ୟା ଆଲୋଚନା ହୋଇପାରିଲାନି। ବିରୋଧୀ ବିଜେପି ସଦସ୍ୟମାନେ ଗୃହରେ ବାରମ୍ବାର ହଟ୍ଟଗୋଳ କରିବା ପରେ ଗୃହକୁ ରବିବାର ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଅନ୍ୟପଟେ ପରୀକୁ ନ୍ୟାୟ ପାଇଁ ସାରା ରାଜ୍ୟରୁ ଆସୁଛି ସ୍ୱର, ରାଜ୍ୟ ବାହାରୁ ବି ଲୋକେ ସାମିଲ ହେଉଛନ୍ତି ଜଷ୍ଟିସ୍ ଫର୍ ପରୀ କ୍ୟାମ୍ପେନ୍। ଏପଟେ ଏସ୍ଆଇଟିର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ, ଏସ୍ଆଇଟି ଆଗରେ କ'ଣ ରହିଛି, ତିନୋଟି ଚ୍ୟାଲେଞ୍ଜ ଆଉ ଏସ୍ଆଇଟିକୁ ନେଇ କ'ଣ ତିନୋଟି ପ୍ରଶ୍ନ, ଦେଖନ୍ତୁ ଏ ରିପୋର୍ଟ। ପରୀର ହତ୍ୟାକାରୀଙ୍କୁ ଧରିପାରିବ କି ଏସ୍ଆଇଟି? ହତ୍ୟାକାରୀଙ୍କ ପାଖରେ କେମିତି ପହଞ୍ଚିବ ତଦନ୍ତକାରୀ ଟିମ୍? ନୟାଗଡ଼ ଏସ୍ପି ହେବେ କି ତଦନ୍ତ ପରିସରଭୁକ୍ତ? ମନ୍ତ୍ରୀ ଅରୁଣ ସାହୁଙ୍କ ଲିଙ୍କର ହେବ କି ଖୋଲତାଡ? କ'ଣ ରହିବ ତଦନ୍ତକାରୀ ଏଜେନ୍ସିଙ୍କ ପାଇଁ ଆହ୍ୱାନ? ଏସ୍ଆଇଟିକୁ ନେଇ ତିନୋଟି ପ୍ରଶ୍ନ ଆଉ ଏସ୍ଆଇଟି ଆଗରେ ତିନୋଟି ଚ୍ୟାଲେଞ୍ଜ। ପ୍ରଶ୍ନ ନମ୍ବର ଏକ, ମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକଙ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ଅଭିଯୋଗ ହୋଇଛି। ଭାଇରାଲ ଅଡିଓ ବି ସ୍ପଷ୍ଟ କରୁଛି, ବାବୁଲି ନାୟକ ଭୁବନେଶ୍ୱରରେ ଭେଟୁଥିଲା ମନ୍ତ୍ରୀ ଅରୁଣ ସାହୁଙ୍କୁ। ଅରୁଣ ବି ପରୀକୁ ନ୍ୟାୟ ଆନ୍ଦୋଳନକୁ ଚାପି ଦେବା ପାଇଁ ଦେଉଥିଲେ ଧମକ। ଅରୁଣ ସାହୁ ତଦନ୍ତ ପରିସରକୁ ଆସିବେ କି? ପ୍ରଶ୍ନ ନମ୍ବର ଦୁଇ, ତଦନ୍ତ କରିବେ ପୋଲିସ ଅଧିକାରୀ, ଏମାନେ ଗୃହ ବିଭାଗ ଅଧୀନରେ। ସେପଟେ ଅରୁଣ ସାହୁ ହେଉଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗର ନିରପେକ୍ଷ ତଦନ୍ତ ହେବ ତ? ମନ୍ତ୍ରିମଣ୍ଡଳରୁ ବାଦ ଦିଆ ନଗଲେ କିଭଳି ନିରପେକ୍ଷ ତଦନ୍ତ ହେବ? ପ୍ରଶ୍ନ ନମ୍ବର ତିନି, କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି କରିବ ତଦନ୍ତ, କିନ୍ତୁ କୋର୍ଟ ତଦନ୍ତକାରୀ ସଂସ୍ଥା ନୁହେଁ, ତଦନ୍ତ କରିବେ ପୋଲିସ ଅଫିସର, ଏଭଳି କ୍ଷେତ୍ରରେ କିଭଳି ତଦନ୍ତ ହେବ ନିରପେକ୍ଷ? ଏବେ ନଜର ପକାନ୍ତୁ ପରୀ ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କର ଏ ବିବୃତ୍ତି ଉପରେ। ଏଥିରେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି, ଶରୀରର ମିଳିଥିବା ଅବଶେଷମ ଏତେ ମାତ୍ରାରେ ନଷ୍ଟ ହୋଇଯାଇଛି ଯେ ଦୁଷ୍କର୍ମ ହୋଇଛି କି ନାହିଁ ତାହା କହିହେବ ନାହିଁ, ସେହିଭଳି ମୃତ୍ୟୁର କାରଣ ବି କହିହେବ ନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏବେ ଏହି ରିପୋର୍ଟକୁ ନେଇ ତଦନ୍ତ ଆରମ୍ଭ କରିବ ଏସ୍ଆଇଟି ବା ସ୍ପେଶାଲ ଇନ୍ଭେଷ୍ଟିଗେସନ ଟିମ୍। ଏବେ ନଜର ପକାନ୍ତୁ କ'ଣ ହେବ ତଦନ୍ତକାରୀ ସଂସ୍ଥା ପାଇଁ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର ଏକ, ଡାକ୍ତରୀ ରିପୋର୍ଟ କହୁଛି ଦୁଷ୍କର୍ମ ହୋଇଛି ନା ନାହିଁ କହିହେବ ନାହିଁ, ଅର୍ଥାତ୍ ଜଘନ୍ୟ ହତ୍ୟାକାଣ୍ଡ ପୂର୍ବରୁ ପରୀକୁ ଦୁଷ୍କର୍ମ କରାଯାଇଛି କି? ଏ ଦିଗରେ ଏସ୍ଆଇଟି ତଦନ୍ତକୁ ଆଗକୁ ବଢ଼ାଇବ କି? କ'ଣ ମିଳିବ ସୁରାଗ? ଚ୍ୟାଲେଞ୍ଜ ନମ୍ବର ଦୁଇ, ବଡ଼ ପ୍ରଶ୍ନ ହେଉଛି ପରୀର ଅଙ୍ଗ ଚୋରିର ସାଂଘାତିକ ଅଭିଯୋଗ ଆଣିଛନ୍ତି ତାର ବାପା ମା, ତାର କିଡ଼ନୀ ଆଖି ଚୋରି ହୋଇଛି କି? ଯଦି ହୋଇଛି କେମିତି ପ୍ରମାଣ ମିଳିବ ଏସ୍ଆଇଟିକୁ? ଚ୍ୟାଲେଞ୍ଜ ନମ୍ବର ତିନି, ପ୍ରମାଣ ନଷ୍ଟ ପାଇଁ ପରୀର ମୃତଦେହକୁ ମିଶାଇ ଦେବା ପାଇଁ କେମିକାଲ ବ୍ୟବହାର କରାଯାଇଛି କି? ଯଦି କରାଯାଇଛି କ'ଣ ସେ କେମିକାଲ? ନୟାଗଡ଼ ଏସ୍ପି ଏ ଦିଗରେ ତଦନ୍ତ କରିଥିଲେ କି? କାହିଁକି ଫୋରେନ୍ସିକ୍ ଯାଞ୍ଚ କରାଇନଥିଲେ ନୟାଗଡ଼ ଏସ୍ପି? ଏସ୍ପି ପ୍ରତ୍ୟୁଷ ଦିବାକର ତଦନ୍ତ ପରିସରକୁ ଆସିବେ କି? ତଦନ୍ତରେ ଅତ୍ୟାଧୁନିକ ବୈଜ୍ଞାନିକ ଜ୍ଞାନ କୌଶଳର ଆବଶ୍ୟକତା ରହିଛି, ଏସ୍ଆଇଟି ପାରିବ ତ ନା ସିବିଆଇ ତଦନ୍ତର ଆବଶ୍ୟକତା ରହିଛି? ଗୁମୁଡ଼ୁମହା ଓ କୁନ୍ଦୁଲି ଘଟଣାର ବି ଏସ୍ଆଇଟି ତଦନ୍ତ ହୋଇଥିଲା, କ'ଣ ହେଲା ରେଜଲ୍ଟ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ, କୋଭିଡ୍ ଯୋଦ୍ଧା ମୋଦି ସାରା ବିଶ୍ୱରେ କରୋନା ମୁକାବିଲାର ନେତୃତ୍ୱ ନେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ସାରା ବିଶ୍ୱରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ଗ୍ରାଫ, ଏହାକୁ ଚିନ୍ତାରେ ବିଶ୍ୱର ଶକ୍ତିଶାଳୀ ଦେଶ, କିନ୍ତୁ ମୋଦି ସରକାର କରୋନାକୁ ସମ୍ପୃକ୍ତ ଯଦି କହିବା କାବୁ କରିବାକୁ ବନାଇଛନ୍ତି ମାଷ୍ଟର ପ୍ଲାନ୍। ଏଭଳି ପ୍ଲାନ୍ ଯାହା 130 କୋଟି ଦେଶବାସୀଙ୍କୁ ତ ମହାମାରୀ ଭୂତାଣୁ କବଳରୁ ଦେବ ସୁରକ୍ଷା କବଚ, ଏଥିସହ ବିଦେଶରେ ବି କରୋନାକୁ ମା ଦେବାରେ ଭାରତ ନେବ ବଡ଼ ଭୂମିକା। ସମଗ୍ର ବିଶ୍ୱର ନଜର ଭାରତର ପ୍ରସ୍ତୁତ ଭ୍ୟାକ୍ସିନ୍ ଉପରେ, ଆଉ ଆଜି ନିଜେ କରୋନା ଯୋଦ୍ଧା ମୋଦି ଦେଶର 3 ସହରରେ ଚାଲିଥିବା କୋଭିଡ୍ ଭ୍ୟାକ୍ସିନ୍ ପ୍ରସ୍ତୁତର ସମୀକ୍ଷା।
ସମୀକ୍ଷା କରିଛନ୍ତି। ତିନି ଭାକ୍ସିନ ତିନି ସହର ସବୁ ଉପରେ ପ୍ରଧାନମନ୍ତ୍ରୀଙ୍କ ତୀକ୍ଷ୍ଣ ନଜର। ଅହମ୍ମଦାବାଦ ହାଇଦ୍ରାବାଦ ପୁନେ ଏ ତିନି ସହରରେ ପହଞ୍ଚି ଗ୍ରାଉଣ୍ଡ ଜିରୋରେ ଟିକା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କରୋନା ଯୋଦ୍ଧା ମୋଦି ପ୍ରଥମେ ଅହମ୍ମଦାବାଦ ନିକଟରେ ଥିବା ଜାଇଡସ୍ ବାୟୋଟେକ୍ ପାର୍କ ଯାଇଥିଲେ। ଜାଇଡସ୍ କ୍ୟାଡିଲା ଲ୍ୟାବ୍ ପକ୍ଷରୁ ଯେଉଁ ଭ୍ୟାକ୍ସିନ୍ ପ୍ରସ୍ତୁତ ହେଉଛି ତାର ସମୀକ୍ଷା କରିଥିଲେ ମୋଦି। ପିପିଇ କିଟ୍ ପିନ୍ଧି ଲ୍ୟାବ୍ରେ ଟିକା ପ୍ରସ୍ତୁତି କାର୍ଯ୍ୟ ଦେଖିଥିଲେ ପ୍ରଧାନମନ୍ତ୍ରୀ। ଜାଇଡସ୍ର ଭ୍ୟାକ୍ସିନ୍ ଜାଇକୋଭ୍ ଡିର ଏବେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି ଆଉ କୁହାଯାଉଛି ଏହାର ସଫଳତା ହାର 80%। ଡିସେମ୍ବରରେ ଆରମ୍ଭ ହେବ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ଏହାପରେ ପ୍ରଧାନମନ୍ତ୍ରୀ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ର ଲ୍ୟାବ୍ରେ ପହଞ୍ଚି ଟିକା ପ୍ରସ୍ତୁତିର କରିଥିଲେ ସମୀକ୍ଷା। ଭାରତ ବାୟୋଟେକ୍ର ବୈଜ୍ଞାନିକଙ୍କ ସହ ଆଲୋଚନା ପରେ ମୋଦି ସ୍ୱଦେଶୀ ଟିକା ପ୍ରସ୍ତୁତି କ୍ଷେତ୍ରରେ ହୋଇଥିବା ଅଗ୍ରଗତି ନେଇ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଇସିଏମ୍ଆର୍ ସହ ମିଶି ଭାରତ ବାୟୋଟେକ୍ ଟିମ୍ ଦ୍ରୁତ ଗତିରେ କାମ କରୁଥିବା କହିଥିଲେ ପିଏମ୍। ଏବେ ଭାରତ ବାୟୋଟେକ୍ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। 26,000 ଲୋକଙ୍କଠାରେ ଏହାର ପ୍ରୟୋଗ କରାଯାଇଛି। ମିଶନ ଭ୍ୟାକ୍ସିନ୍ ଯାତ୍ରାର ଶେଷରେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ପୁନେସ୍ଥିତ ସିରମ୍ ଇନ୍ଷ୍ଟିଚ୍ୟୁଟ୍ରେ। ଏଠାରେ ଅକ୍ସଫୋର୍ଡ କୋଭିସିଲ୍ଡ ଭ୍ୟାକ୍ସିନ୍ ପ୍ରସ୍ତୁତିର ସମୀକ୍ଷା କରିଥିଲେ ମୋଦି। କୋଭିସିଲ୍ଡ ଏବେ ବିଶ୍ୱରେ ଚାଲିଥିବା ଭ୍ୟାକ୍ସିନ୍ ପ୍ରସ୍ତୁତି ଦୌଡ଼ରେ ସବୁଠୁ ଆଗରେ ଅଛି। ପୂର୍ବରୁ ପିଏମ୍ ସେରମ୍ ଫାର୍ମାର ସିଇଓ ଆଦାର ପୁନାୱାଲାଙ୍କ ସହ ମଧ୍ୟ ଆଲୋଚନା କରିସାରିଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କରୋନା ଟିକା ପ୍ରସ୍ତୁତିର ସମୀକ୍ଷା କରି 130 କୋଟି ଦେଶବାସୀଙ୍କୁ ମହାମାରୀ ଆତଙ୍କରୁ ଆଶ୍ୱସ୍ତି ଦେବାକୁ ଉଦ୍ୟମ କରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀରେ କରୋନାକୁ କାବୁ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ରବିବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ବୈଠକରେ ଦିଲ୍ଲୀରେ କିପରି କରୋନାକୁ କାବୁ କରାଯିବ ତା'ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଆର୍ଟିପିସିଆର୍ ଟେଷ୍ଟକୁ ଦୁଇଗୁଣା କରିବା ସହ ମୋବାଇଲ୍ ଟେଷ୍ଟିଂ ଭ୍ୟାନ୍ ମୁତୟନ ପାଇଁ ପଦକ୍ଷେପ ନେଇଥିଲେ ଶାହ। କେବଳ ଦିଲ୍ଲୀ ନୁହେଁ, ଓଡ଼ିଶାରେ ମଧ୍ୟ କୋଭିଡ୍ ମୁକାବିଲା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ସଂସ୍ଥାଗୁଡ଼ିକ ନିର୍ଣ୍ଣାୟକ ଭୂମିକା ନେଇ ଆସିଛନ୍ତି। ଏମ୍ସ, ଆର୍ଏମ୍ଆର୍ସି ଓ ଆଇଏଲ୍ଏସ୍ ଓଡ଼ିଶାର କୋଭିଡ୍ ମୁକାବିଲାରେ ଆଗରେ ରହି କାମ କରୁଛନ୍ତି। ନିୟମିତ ବ୍ୟବଧାନରେ ସେରୋ ସର୍ଭେ ଜରିଆରେ ରାଜ୍ୟରେ କରୋନା ସଂକ୍ରମଣର ସ୍ଥିତି ନିରୂପଣ କରିବାରେ ଆର୍ଏମ୍ଆର୍ସି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛି। ଏଥିସହିତ ରାଜ୍ୟରେ ପ୍ରଥମେ ଆର୍ଏମ୍ଆର୍ସି ହିଁ କୋଭିଡ୍ ଟେଷ୍ଟ ଆରମ୍ଭ କରିଥିଲା। ଦୀର୍ଘଦିନ ଯାଏ ଏହା ରାଜ୍ୟର ଏକମାତ୍ର କୋଭିଡ୍ ଟେଷ୍ଟିଂ ଲ୍ୟାବ୍ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ବର୍ତ୍ତମାନ ସୁଦ୍ଧା ଆର୍ଏମ୍ଆର୍ସିରେ 283,393 ଟେଷ୍ଟିଂ କରାଯାଇସାରିଛି। ସେହିପରି ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଆଇଏଲ୍ଏସ୍ରେ ବର୍ତ୍ତମାନ ସୁଦ୍ଧା 125,000 ଟେଷ୍ଟିଂ କରାଯାଇଛି। ଏମ୍ସ ମଧ୍ୟ ଓଡ଼ିଶାରେ କୋଭିଡ୍ ମୁକାବିଲା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛି। We have not only managed COVID patients, but also non-COVID patients. Almost every day, about 1,000 to 1,200 patients used to log in through our Swasthya app, AIIMS Bhubaneswar Swasthya app, as well as our telemedicine services. So that is how we managed to keep these people up. But we, throughout this whole thing, from the very start, our emergency, trauma and emergency continued to function. We also continued to have patients who were giving chemotherapy. ଭାରତରେ ଯେଉଁଭଳି କରୋନା ମୁକାବିଲା କରାଯାଉଛି ତାହା ସାରା ବିଶ୍ୱ ପାଇଁ ପାଲଟିଛି ଉଦାହରଣ। 130 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ଆଜି ଯଦି କରୋନା ସଂକ୍ରମଣ ଅନ୍ୟ ଦେଶ ତୁଳନାରେ ଭଲରେ ଅଛି, ତାର ଏକମାତ୍ର କାରଣ କରୋନା ଯୋଦ୍ଧା ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଓ ଉଚିତ ସମୟରେ ଉଚିତ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଅନ୍ୟପଟେ ଆନ୍ଦୋଳନରତ ଚାଷୀଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନୂତନ କୃଷି ବିଲ୍କୁ ବିରୋଧ କରୁଥିବା କୃଷକଙ୍କୁ ଗୃହମନ୍ତ୍ରୀ ଅମିତ ଶାହା ଚର୍ଚ୍ଚା ପାଇଁ ଅପିଲ କରିଛନ୍ତି। ଆନ୍ଦୋଳନରତ ସମସ୍ତ କୃଷକ ସଂଗଠନଗୁଡ଼ିକ ସହ କେନ୍ଦ୍ର ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଶାହା କହିଛନ୍ତି, ଆସନ୍ତା ଡିସେମ୍ବର 3 ତାରିଖରେ ଆଲୋଚନା ପାଇଁ କୃଷିମନ୍ତ୍ରୀ ଆମନ୍ତ୍ରଣ କରିଛନ୍ତି। ଭାରତ ସରକାର କୃଷକଙ୍କ ସମସ୍ତ ଦାବି ଏବଂ ସମସ୍ୟା ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ଯଦି କୃଷକମାନେ ଚାହାନ୍ତି ଭାରତ ସରକାର ଶୀଘ୍ର ଆଲୋଚନା କରନ୍ତୁ, ଡିସେମ୍ବର 3 ପୂର୍ବରୁ ଆଲୋଚନା କରନ୍ତୁ, ତେବେ ନିର୍ଦ୍ଧାରିତ ସ୍ଥାନରୁ ସ୍ଥାନାନ୍ତର ହେବାର ଗୋଟିଏ ଦିନ ପରେ ହିଁ ଭାରତ ସରକାର ସମସ୍ତ ସମସ୍ୟା ଏବଂ ଦାବି ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଏହାସହ ଆଶା କରିଛନ୍ତି, ଯଦି ରୋଡ୍ ଶୋ ପରିବର୍ତ୍ତେ ସ୍ଥିର ହୋଇଥିବା ସ୍ଥାନରେ ନିଜର ଧାରଣା ପ୍ରଦର୍ଶନ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଏବଂ ଲୋକତାନ୍ତ୍ରିକ ପ୍ରକ୍ରିୟାରେ କରନ୍ତି, ତେବେ କୃଷକଙ୍କ ସହ ଲୋକଙ୍କ ଯାଆସ କରୁଥିବା ସାଧାରଣ ଲୋକଙ୍କ ଅସୁବିଧା ମଧ୍ୟ କମ୍ ହେବ ବୋଲି ଶାହା କହିଛନ୍ତି।
पंजाब की सीमा से लेकर दिल्ली हरियाणा बॉर्डर पर रोड पर अलग अलग किसान यूनियनों की अपील पर जो किसान भाई आज अपना आंदोलन कर रहे हैं, वो सभी को मैं अपील करना चाहता हूं कि भारत सरकार आपसे चर्चा करने के लिए तैयार ही है। 3 दिसंबर को कृषि मंत्री जी ने आपको निमंत्रण पत्र भेजा है चर्चा के लिए, और भारत सरकार आपकी हर समस्या और आपकी हर मांग पर विचार विमर्श करने के लिए तैयार है। प्रकाश पाई चलित आर्थिक वर्षर सेप्टेम्बर पर्यंत त्रैमासिक जीडीपी आकलन गत जून पर्यंत त्रैमासिक जीडीपी तुलन में परवर्त समय आसुचे सुधा जदिव वैश्विक व टेक्निकाल दृष्टि क्रमगत दुईट त्रैमासिक अभिवृद्धि नेगेटिव रहिले एहाकु आर्थिक मांदावस्था बोली कहा जाए, मात्र एक कथाकु अस्वीकार करछि नीति आयोग। मांदा अवस्था को अस्वीकार, देशरे सृष्टि होइनी आर्थिक मांदावस्था, क्रमे सुधार आसुचि अर्थनीति रे, एकता प्रकाश करिछंती नीति आयोग वाइस चेयरमैन राजीव कुमार। प्रकाश पाइछि चलित आर्थिक वर्षर सेप्टेम्बर पर्यंत त्रैमासिक जीडीपी आकलन गत जून पर्यंत त्रैमासिक जीडीपी तुलना रे परवर्ती समय रे आसीचि सुधार, अर्थनीति सुधरिछि बोली कहुचि परिसंख्यान। जदियो वैषयिक बा टेक्निकाल दृष्टि क्रमगत दुईटी त्रैमासिक अभिवृद्धि नेगेटिव रहिले एहाकु आर्थिक मांदावस्था बोली कुहा जाए, मात्र एक कथाकु अस्वीकार करिछि नीति आयोग। एहा प्रकृत अर्थरे इकोनोमिक रिसेसन नुहे एवं टेक्निकाल रिसेसन रो कोनोसी अर्थ नाही बोली एक गणमाध्यम को साक्षात्कार देई प्रकाश करिछंती नीति आयोग वाइस चेयरमैन राजीव कुमार। श्रीजुक्त कुमार कहिछंती आमे संकटरु बाहरिछु, चलित आर्थिक वर्षर द्वितीय त्रैमासिकरे जीडीपी अभिवृद्धि 10% नेगेटिव रहिथिला, मात्र परे ताहा 7.5 कु ह्रास पाइछि। देशरे ग्राहकंक चाहिदा वृद्धि पाइछि जहां अर्थनीति पाई एक भल संकेत। आसंता जानुअरी रु मार्च मध्यरे बा आर्थिक वर्षर शेष त्रैमासिकरे जीडीपी रा अभिवृद्धि घटिबो बोली आशा करा जाई पारे। अक्टोबर मास परे विभिन्न पर्वपर्वाणी जोगु लोकमाने निजर क्रय शक्ति वृद्धि कराइछंती, तेणु अर्थनीति अनेक परिमाणरे चलचंचल होई पारिछि। कोविड महामारी सत्व भी आमे जीवन एवं जीविका मध्यरे संतुलन रक्षा करिछु। सरकार देशर आर्थिक स्थिति उपरे सटीक नजर रखिछंती बोली प्रकाश करिछंती नीति आयोग रो वाइस चेयरमैन राजीव कुमार। ब्यूरो रिपोर्ट अर्गस न्यूज। समस्त सरिछे बुलेटिन गई रखिबा, अधिक खबर आपण विजिट कर पारबे आम वेबसाइट अर्गस न्यूज। नमस्कार।